ପରମାତ୍ମା ଆମକୁ ମନେ ପକେଇବାକୁ ଆସିଥିଲେ କି ତୁମେ ମାନେ ଏଠିକାର ନିବାସୀ ନୁହଁ, ତୁମେ ମାନେ ସତଲୋକରେ ହିଁ ରହୁଥିଲ। ହେଲେ ଏଠି କାଳ ଭଗବାନ ତୁମ ଉପରେ ଏତେ କବର ଚଢେଇ ଦେଇଛନ୍ତି, ସ୍ଥୂଳ ଶରୀର, ପୁଣି ସୂକ୍ଷ୍ମ ଶରୀର, ପୁଣି କାରଣ ଶରୀର, ପୁଣି ମହାକାରଣ ଶରୀର, ପୁଣି କୈବଲ୍ୟ ଶରୀର, ଆଉ ତା ଭିତରେ ତୁମର ଓରିଜିନାଲ ଶରୀର। ପୁଣି ତୁମକୁ ଏମିତି ଶରୀର ଦେଇଦେଲେ, କେତେବେଳେ ଏଥିରେ ବିପି ହାଇ ତ କେତେବେଳେ ଲୋ ହେଇଯାଏ, କେତେବେଳେ କୌଣସି ବେମାରୀ ବି ହେଇଯାଏ। ସବୁ ସମୟରେ ତମକୁ ପୀଡ଼ା ହିଁ ପୀଡ଼ା ଥାଏ। ସେଥିପାଇଁ ଆମେ ସେଇ ପରମାତ୍ମାଙ୍କୁ ଚିହ୍ନିବାରେ ସଫଳ ହେଇପାରିନାହୁଁ। ଏବେ ଆମେ ଚିହ୍ନିବା ପରମାତ୍ମାଙ୍କୁ, କାହିଁକି ନା ସମୟ ଆସିଗଲାଣି। ତୁମମାନଙ୍କ ଉପରେ ଆଶୀର୍ବାଦ କରୁଛନ୍ତି। ଯେଉଁ ଜ୍ଞାନକୁ ଏବେ ଯାଇ ଲୁଚେଇ ରଖିଥିଲେ, ତୁମ ଉପରେ ସେଇଟା ବର୍ଷା କରୁଛନ୍ତି ଭଗବାନ, ଆଉ ପ୍ରଚୁର ଭାବରେ ବର୍ଷା କରେଇ ଦେଲେ। ମାସକରେ ଦୁଇ ଦୁଇ ସତ୍ସଙ୍ଗ, ତିନି ତିନି ଦିନର, ଆଉ ପୁଣି ସେଠୁ ତୁମମାନଙ୍କର ନାଁ ବି ଲେଖେଇ ଆଣୁଛନ୍ତି ପରମାତ୍ମା। ଆଉ ତମେ ମାନେ ଭାବୁନାହିଁ ଯେ ଏଠିକି ତମେ ମନକୁ ଚାଲି ଆସିଛ। ତମକୁ ଅନେଇବାକୁ ଦବନି ଏଇ କାଳ, ଏଇଟା ସତ କରି ମାନିନିଅ। ଯୋଉଠିକି ଚାଲିଯାଅ ପଛେ ତମେ, କାଳ ଖୁସି ରୁହେ ରାଧା ସ୍ୱାମୀଙ୍କ ଉପରେ। ଦେଖ କେତେ କୋଟି ଶିଷ୍ୟ, ଧନ ଧନ ସତଗୁରୁ, ଲକ୍ଷ କୋଟି ଶିଷ୍ୟ। ହଁ, ସେଠିକି ତୁମେ ଯାଅ, କିନ୍ତୁ ଏଠିକି ଆସିବା ଆଗରୁ 100 ବାଧା ଉତ୍ପନ୍ନ କରିବାକୁ ଚେଷ୍ଟା କରେ ସେ। ସେ ଜାଣିଛନ୍ତି ଆମର ହିଁ ପନ୍ଥ ଅଛି, କାଳର ପନ୍ଥ ଅଛି ଆମ ପାଖରେ। ନା ସେଠି ନାମ ଅଛି, ନା ଜ୍ଞାନ ଅଛି। ଦୁନିଆକୁ କାଳର ଜାଲରେ ଫସେଇକି ବସିଛନ୍ତି ସେମାନେ। ଆଉ ଏଠିକି ଆସିଲେ ତାର ପୋଲ ଖୋଲିଯିବ ସବୁ। ତେଣୁ ଏଠିକି ପରମାତ୍ମା ହିଁ ନେଇକି ଆସିଛନ୍ତି ଆପଣଙ୍କୁ, ଆପଣମାନଙ୍କୁ ମୁକ୍ତ କରିବା ପାଇଁ। 3 ଦିନ ପାଇଁ ମୁକ୍ତ କରିଦେଇଛି, 4 ଦିନ ପାଇଁ ମୁକ୍ତ କରିଦେଇଛି। ଏଇଟା ହଉଛି କାଳର ନିୟମ। ଏଇ ବନ୍ଦିଶାଳାରେ ଆମେ ନିଜ କର୍ମକୁ ଭୋଗ କରୁଛେ। ଯୋଉ ଦଣ୍ଡ ଆମକୁ ମିଳିଛି, ସେଥିପାଇଁ ଆମକୁ 3 ଦିନ ଛୁଟି ମିଳିଛି। ସେଠୁ ଆମେ ମୁକ୍ତି ପାଇ ଆସିଛୁ ସତ୍ସଙ୍ଗ ଶୁଣିବାକୁ। ଏଠି କୌଣସି କାମ ନାହିଁ, ପରମାତ୍ମାଙ୍କ ନାମ ଛଡ଼ା ଦ୍ୱିତୀୟ କିଛି କଥା ନାହିଁ ଏଠି। ଏଠିକି ଆସି କେହି ଯଦି ଅନ୍ୟ କଥା ଭାବେ, ତାହେଲେ ସେ ମହା ଅପରାଧୀ ପ୍ରାଣୀ ଅଟେ। कहते सत्संग के में आके कोई बात चलावे और तिस अपराधी आत्मा को तीन लोक नहीं ठोर। ତ ଏଠିକି ଆସ, ତୁମେ ମାନେ ପରମାତ୍ମାଙ୍କର ଚର୍ଚ୍ଚା କର। କାହାଠାରୁ ତମେ ଶୁଣିଥାଅ ଆଉ କାହାକୁ ଶୁଣେଇଥାଅ, ନୂଆ ଲୋକକୁ ନିଜର ଦୁଃଖ ଯାହା ଭଗବାନ ଶୁଣେଇଛନ୍ତି କି ସେଇଟା କୁହ, ଅନୁଭବଟା କୁହ ତୁମର। ତାହେଲେ